धन्यवाद पंडित पद्मनाभ त्रिपाठी शर्मा महोदय सुंदर भाव इजाबत सहयोग कर आसुले आमर सहयोगी पंडित पद्मनाभ त्रिपाठी शर्मा आपण मानक अवगत कराते श्रीक्षेत्र बड़छता मठ आज बड़छतार बड़छता मठर भूमिका अत्यव माने जहाँ कहुए शीर्ष स्थान रही जहाँकि महाप्रभुंर अनेक बेश आश्चर्य कथा जी कि महाप्रभु को निदरु उठे आदरू सुहाइवा पर्यंत जी सेवे निपुण थाए आपण मैंने से विषय श्रवण करुले अवगत होते तबे गोटे कथा आसे महाप्रभु श्री जगन्नाथ जी होती दारु ब्रह्म ब्रह्म दारु ब्रह्म दारु दारु ब्रह्म दारुरे ब्रह्म ब्रह्म रे दारु आपण जहा कहे दुईटी जाक ठीक कहीं ना जो दारु ब्रह्म मूर्ति प्रणव तनुधर सर्व वेदांत सारम भक्तानाम कल्प वृक्ष भव जल तरणी सर्व तत्वानुतत्व जदि आपण देखिए महाप्रभु दारुरे ब्रह्म स्थापना करा जीवार कथा एवं से दारु ब्रह्म रूप धारण करिबा कथा ये दुईटी जाक समान तेणु एठी महाप्रभु को नहीं भारत वर्ष रे आपण माने जानिछंती अनेक प्रकार गीता श्रीमद् भगवत गीता ठारू आरंभ करी अनेक गीता आमको मिलंती आपण माने देखुछंती जय जगन्नाथ टीवी चैनल माध्यम रे सीधा प्रसारण रे संध्या समय रे महाप्रभु श्री पतित पावन को मुखारविंद को सौंदर्यमय नेत्र कि सुंदर नेत्र छटा जुबा मीन धरा बड़ श्रीकंटा से तो सती की करे कूलटा सतेरे ये नेत्र चका नेत्र चारु नेत्र जहाँ को चाहिदे थे जो आखिरे मन लाखि जाए केवल से आखि की भक्त देखि थाए भक्त प्रवणता बेसरे महाप्रभु अतीब रमणीय कमनीय एवं मोहनीय देखा जाती तेणुकरी एक सुंदर नाम तर मोहन जे समस्त को मोहित करती भक्त मानक आपण मैंने देखुं सिंहद्वार दे प्रवेश करुछंती भक्त मैने तेबे एठी गोटे कथा आसे जेतेबेले आमे ब्रह्म दारुंक दारु ब्रह्म गीता कथा जानिबा विभिन्न प्रकार गीता टिके नाकु जदि आमे अवगत हेबा ताले सबुठारु श्रीमद् भगवत गीता जो श्रीमद् भगवत गीता जा भगवान श्रीकृष्णक मुख निस्तृत बाणी आमे समस्ते जानिचे एतद् व्यतीत राम गीता जहाँ माल्यवंतरे वर्षा कालर कथा आसी भगवान श्रीराम लक्ष्मण को सुनैछंती एभली गोपी गीता भ्रमर गीता अनेक प्रकार गीतार कथा मध्य अच्छी तेज से गोटे अनन्य जहाँ दारु ब्रह्म गीता बास्तव में जेकि श्री जगन्नाथ चरित मूलक गोटे क्षुद्र ग्रंथ एवं श्री परीक्षित एवं शुकंर कथोपकथन मध्यम ये पुरुषोत्तम क्षेत्र एवं पुरुषोत्तम पीठ से अधिष्ठित दारु ब्रह्मकर केतोटी अध्याय रे मध्य ए विषय संयोजित होई तेणु दारु ब्रह्म कथा को जदि देखिबे ग्रंथंकर प्रथम अध्याय नवम पदरे जा लेखा अछि सेथिरे गोटे सुंदर कथा आसे गोविंद गले केऊ पथे मुएबे होइली अनाथे ए गोटे पद को जदि आपण देखिबे दारु ब्रह्म गीतार गोविंद गले केऊ पथे मुएबे होइबी अनाथे यार अनेक अर्थ आसी थाए जेमिति जे मोते नित्य करे आस मुकरे तार सर्वनाश अनेक प्रकार अर्थ आसी थाए जेमिति भागवत काहाटू सुनिबो ना विरक्त वैष्णव विप्रंक ठारु सुनिबो अनेक प्रकार अर्थ आसी थाए सेई भोली एठी केतेक कहंती गोविंद गले केऊ पथे मुएबे होइली अनाथे ए कथाकु श्री जगन्नाथ दासंक जीवित अवस्था रे श्री चैतन्यंकर तिरोधान घटिबा परे संत जगन्नाथ अधीर होइके भली लेखिछंती बोली कुआ जाय आ गोटे कथा रे अन्य पक्ष रे जदि आपण माने देखिबे ताले श्रीकृष्ण चरित लेखिला बेले जरा सबर द्वारा श्रीकृष्ण जेतेबेले देह त्याग करंती जगन्नाथ दास दुखरे अधीर होई एभली लेखिछंती बोली मध्य केतेकंकर मत
ଗୋବିନ୍ଦ ଗଲେ କେଉଁ ପଥେ ମୁଁ ଏବେ ହୋଇଲି ଅନାଥେ, ଜରାସବରଙ୍କ କଥାରେ। ତେଣୁ ଦାରୁବ୍ରହ୍ମ ଗୀତାର ବିଷୟଟି ଯଦି ଆପଣ ଦେଖିବେ ତାହେଲେ ଏଥିରେ ବିଶେଷ ଭାବରେ ଜଣାଯାଏ, ଅତି ସଂକ୍ଷିପ୍ତରେ ଆମେ ବର୍ଣ୍ଣନା କରିବା, ଜଣେ ବୋଝ ନେଇକି ଯାଉଛନ୍ତି ମହାପ୍ରସାଦକୁ ଯଥାସ୍ଥାନରେ ପହଞ୍ଚେଇ ଦେଇ, ସିଂହଦ୍ୱାର ଦୃଶ୍ୟ ଆପଣ ଦେଖୁଛନ୍ତି, ଜଣେ ସହଯୋଗୀ ବସିଛନ୍ତି ଯିଏକି ପୂଜା ପଣ୍ଡା ସାମନ୍ତଙ୍କ ସହଯୋଗୀ, ପତିତ ପାବନଙ୍କ ପାଖରେ ଯିଏ ଗଲେ ତାଙ୍କୁ ଟିକେ କର୍ପୂର, ତାଙ୍କୁ ଟିକେ ତୁଳସୀ ପ୍ରଦାନ କରୁଛନ୍ତି। ଜରାସବର ସର ଶ୍ରୀକୃଷ୍ଣଙ୍କର ପାଦରେ ବାଜିବାରୁ ମହାପ୍ରଭୁ ସେତେବେଳେ ଯନ୍ତ୍ରଣାରେ ଛଟପଟ ହେଲେ, କିନ୍ତୁ ସବରର ଦୋଷ କ୍ଷମା କରି ତାକୁ ପାଖକୁ ଡାକିଲେ। ଏ ଗୋଟିଏ କଥା। ଡାକିଲା ପରେ କ'ଣ ହେଲା ନା, ଡାକିକି ପାଖକୁ ଡାକି କହିଲେ, ତୁମେ ଦୁଃଖ କରନି, ଏହା ହିଁ ବିଧି ନିର୍ଦ୍ଦିଷ୍ଟ, ଏବେ ଯାଅ ହସ୍ତିନାକୁ ଯାଇ ଅର୍ଜୁନଙ୍କୁ ଟିକେ ମୋ ପାଖକୁ ଡାକି ଆଣ। ଇଏ ଦ୍ୱାପର ଯୁଗ ଅବସାନର କଥା। ଅନେକ ଆମର ଜାଣିଛନ୍ତି ଯେ ଗୋଟେ କଥା ଆସେ, ମେଣ୍ଢା ମୁଣ୍ଡ କବି ତୁଣ୍ଡ, ବିଭିନ୍ନ ପ୍ରକାର ଲେଖା ଅର୍ଥ ଓଡ଼ିଆ ଭାଷାକୁ ଆମର ଓଡ଼ିଆ କବିମାନେ ଉଜ୍ଜୀବିତ କରି ରଖିଛନ୍ତି। ଯେତେବେଳେ ଜରାସବରଙ୍କୁ ନିର୍ଦ୍ଦେଶ ଦେଲେ, ସେ ଜରାସବର ଯାଇ ପହଞ୍ଚିଲେ ଏବଂ ଭାଇମାନଙ୍କ ସହିତ ଅର୍ଜୁନ ଆସି ଶ୍ରୀକୃଷ୍ଣଙ୍କ ଅଙ୍ଗଙ୍କୁ ଛୁଇଁ ଦେବା ମାତ୍ରେ କୃଷ୍ଣ କଳେବର ଛାଡ଼ି ବୈକୁଣ୍ଠ ଭୁବନକୁ ଚାଲିଗଲେ ଏବଂ କୁହାଯାଏ ତାଙ୍କର ପିଣ୍ଡ ମର୍ତ୍ତ୍ୟରେ ପଡ଼ି ରହିଲା। ଜରାସବର ଅନୁତାପରେ ଜର୍ଜରିତ ହୋଇ ଅଶ୍ରୁମୋଚନ କରନ୍ତେ, ଭଗବାନ ଶ୍ରୀକୃଷ୍ଣ ଶୂନ୍ୟବାଣୀ କଲେ ବା ଶୂନ୍ୟରୁ ଶବ୍ଦ ଭାସି ଆସିଲା, ଜରାର କୌଣସି ଅପରାଧ ନାହିଁ। ପୂର୍ବ ଜନ୍ମରେ ସେ ରାମାବତାରରେ ଅଙ୍ଗଦ, ଆଉ ଏ ଜନ୍ମର ଜରା। କଥାଟି କେତେ ମହାପ୍ରଭୁଙ୍କର ଜନ୍ମ ଜନ୍ମାନ୍ତର ପାଇଁ ରହିଛି ତାକୁ ମଧ୍ୟ ଆପଣ ଲକ୍ଷ୍ୟ କରନ୍ତୁ। କାହିଁକିନା ଅଙ୍ଗଦର ପିତା ବାଳିକୁ ବିନାଶ କରିଥିବାରୁ ଏ ଜନ୍ମରେ ଜରା ପିତୃହତ୍ୟାର ପ୍ରତିଶୋଧ ନେଇଛି। ତାପରେ ଶ୍ରୀକୃଷ୍ଣ ସାରଥି ମାତଳିକୁ ପଠାଇ ଜରାକୁ ରଥରେ ବସେଇ ନେଇ ଆସିଛନ୍ତି। କଥାଟି ଏଇଠି ରହିଗଲା। ଅଙ୍ଗଦ କାହିଁକି ଜରାସବର ହେଲେ, ଏ କଥାରେ ଗୋଟିଏ ମାର୍ମିକ ତତ୍ତ୍ୱ ଆସେ ବ୍ରହ୍ମଦାରୁଙ୍କ ଦାରୁବ୍ରହ୍ମ ଗୀତା କଥାରେ। ଯେତେବେଳେ ମହାପ୍ରଭୁ ଲଙ୍କା ଜୟ କରିକି ଆସିଲେ, ସୁଗ୍ରୀବଙ୍କୁ ରାଜା କଲେ, ରାଜକୁମାର ପଦରେ ଅଙ୍ଗଦ ଅଭିଷିକ୍ତ ହେଲେ, କିନ୍ତୁ କ'ଣ କିଏ ମାଗିବ ମାଗ ବୋଲି କହିଛନ୍ତି। ମହାପ୍ରଭୁ ରାଜା ହେଲା ପରେ କ'ଣ କାହାର କିଛି ଆବଶ୍ୟକ ଅଛି, ସମସ୍ତଙ୍କ ମନୋକାମନା ପୂର୍ଣ୍ଣ କରିଛନ୍ତି, କିନ୍ତୁ ପଛରେ ତ ହନୁମାନ ଦୁଇଟି ପାଦ ମାଗିଥିଲେ ମହାପ୍ରଭୁଙ୍କର, କିନ୍ତୁ ଅଙ୍ଗଦ ଟିକେ ନୀରବ ରହିଥିଲେ, ମନେ ମନେ ଭାବିଥିଲେ ସେଇଠି ଭଗବାନ ମଧ୍ୟ ତାଙ୍କ କଥାକୁ ଜାଣିପାରି ସ୍ୱୀକାର କରିଥିଲେ ଏବଂ ଟିକେ ମୁଣ୍ଡ ଟୁଙ୍ଗାରି ଦେଇଥିଲେ, ତୁମର ମନୋକାମନା ନିଶ୍ଚୟ ପୂର୍ଣ୍ଣ ହେବ। କ'ଣ ଭାବନା ଥିଲା ନା, ସେ ଭାବନାଟି ଥିଲା ମୋର ପିତାଙ୍କୁ ବଧ କରି କୌଣସି ଦୋଷ ନଥାଇ ତାଙ୍କୁ ମାରି ମୋତେ ରାଜକୁମାର ପଦରେ ଅଭିଷିକ୍ତ କରୁଛନ୍ତି, ଆଉ ଯାହା ମନ୍ତ୍ରଟି ପଢ଼େଇ ଦେଇଥିଲା ରାବଣ, ସେ ମନ୍ତ୍ରଟି ହନୁମାନ ଅଙ୍ଗଦଙ୍କର ମନ ଭିତରେ ମଧ୍ୟ ଆଲୋଡ଼ନ ସୃଷ୍ଟି କରିଥିଲା। ଯଦିଓ ଅଙ୍ଗଦ ସେ ସମୟରେ ନିଜର କର୍ତ୍ତବ୍ୟ ପାଳନ କରିଛନ୍ତି, କିନ୍ତୁ ମନ ବେଳେବେଳେ କୁମନ୍ତ୍ରଣା ବିଭିନ୍ନ ମାର୍ଗକୁ ଟିକେ କୁମାର୍ଗକୁ ନେଇଯାଇଥାଏ ମନ ଭିତରେ। ରାବଣ ଏକଥା ପଢ଼େଇ ଦେଇଥିଲେ, ଯାରେ ତୁ ଗୋଟେ ପିତୃହନ୍ତା, ତୋ ବାପାକୁ ଯିଏ ମାରିଛି ତୁ ତାରି ଦୂତ ହୋଇକି ଆସିଛୁ, ତତେ ଟିକେ ଲାଜ ଲାଗୁନି, ଏ କଥାଟି ମଧ୍ୟ ଆସିଥିଲା। କିନ୍ତୁ ପରେ ଅଙ୍ଗଦ ଅବଶ୍ୟ ଜବାବ ଏକଥା ଦେଇଥିଲେ ଯେ ମୋ ବାପାଙ୍କୁ ଯିଏ ମାରିଛି ମୁଁ ତାଙ୍କ ପାଖରେ ରହିଛି, ମୋ ବାପାଙ୍କର କ'ଣ ଦୋଷ ଥିଲା କ'ଣ ହେଇଥିଲା ସେ ବିଚାର ତୁମେ କରିବାକୁ କିଏ, ମୁଁ ତ ତାଙ୍କ ଦୂତ ହୋଇକି ଆସିଛି, କିନ୍ତୁ ତୁମ ଭଳି ଜଣେ ନାରୀ ଚୋର ପାଖରେ ମୁଁ ପୁଣି ହିତ ଉପଦେଶ ଶୁଣି ମୋତେ ଠିକ୍ ଲାଗୁନି। ଚୋର ମୁଖରେ କେବେ ଉପଦେଶ ଶୋଭା ପାଏନି। ଯାହା ବି ହଉ, ସେଠି ସୁନ୍ଦର ମାନେ ପଙ୍କ୍ତି ଗୁଡ଼ିଏ ରହିଛି, ଆଉ ଭାରି ରୋଚକପୂର୍ଣ୍ଣ ଆଉ ରୋକ୍ଠୋକ୍। ପଚାରିଛନ୍ତି କ'ଣ ହେରେ ତୁ ବନ୍ଦର, ରାମ କା ଦୂତ ମେ ଦଶ କନ୍ଧର, ଯିଏ ବନ୍ଦର କହିଲେ ସେ ଦଶ କନ୍ଧର କହିଛି, ଏ କଥା ଆସିଛି। ତେବେ ଯାହା ହଉ, ମାତଳିଙ୍କ ନିର୍ଦ୍ଦେଶ ଅନୁସାରେ ପାଣ୍ଡବମାନେ ପିଣ୍ଡକୁ ଦାହ କରିବା ପାଇଁ ସ୍ଥିର କଲେ ଏବଂ ସେହି ଅଙ୍ଗଦକୁ ପରେ ପରବର୍ତ୍ତୀ ପର୍ଯ୍ୟାୟରେ ତୁମ ପିତୃ ହତ୍ୟାର ପ୍ରତିଶୋଧ ନେବ ବୋଲି ଭଗବାନ ଆଶୀର୍ବାଦ କରିଥିଲେ ଯେ ତୁମେ
जरा शबर रूप से जन्मग्रहण करिवे। एपटे महाप्रभुंकर शरीर को दाह करिवा पाई मातलिंग निर्देश अनुसार पांडव माने पिंड को दाह करिवा पाई नेले। सहदेव प्रस्ताव देले जे एई स्थान रे कृष्णकर पिंड दाह होई परिबो नाही। लतिका बनरे सियाली लटा बनरे जोठारे महाप्रभु झूले झूलरे झूलणा झूलुथिले तेणु 400 कोस दूर से अवस्थित अपोड़ा भूमि थिबा जमनिक तीर्थ रे श्रीकृष्णकर पिंड दाह करा जीवो। सहदेवंक कुचेतेबेले पचरा गला कारण सहदेव सबू जानिथिबे न पचारे किछि कहिबे तेणु युधिष्ठिर जेतेबेले पचारे यार कारण कौन। सहदेव जमनिक तीर्थर अवस्थित पुरुषोत्तम क्षेत्र महात्म्यटी को विस्तृत भाव में से दिन से वर्णना करते जहाँ आमे माने आज महाप्रभु सिंहद्वार देखुचे। पुरुषोत्तम क्षेत्र स्वर्गद्वार ही कृष्ण पिंड दहन पाई सर्वोत्कृष्ट स्थली बोली सहदेव एकाधिक बार कहिबारु समस्ते चंदन काठर खटरे भगवान श्रीकृष्ण पिंड को सुवाई जामनिक तीर्थ को बोही आणिले एवं नीलगिरी वनरु चंदन काष्ठ संग्रह करि पिंडरे अग्नि संयोग कले जहाँ थिला जहाँ को कह जाए आज स्वर्गद्वार। अनेक कथा आसे मेघमाया सुवार कथा आसे बाड़ी पोती दबा आसे किंतु एगुड़िक जदि सब आम टिके देखा द्वापर जुगर यह स्वर्गद्वार से समस्ते भारत बर्षे जे कई बा उत्कलीय चाहती मत टे स्वर्गद्वार दाह होबार सुजोग मिलु किंतु महाप्रभुंकर पिंड जेतेबेले अपोड़ा रहिला समस्ते चिंतित हो पड़िले। तेबे 6 दिन पर महाप्रभुंकर मृत पिंडर हस्त पद क्षीण हो आसिला। सप्तम दिन पांडव माने देखिले जे प्रभुंकर हस्त पद नाही पुनी चंदन काठ आनी अग्नि रे निक्षेप करिवा परे देवता माने पांडव माने को निर्बोध बोली भाविले एवं पिंड को आउ दाह न करी समुद्र रे मेली दे राज्य को फेरी जीवा पाई शून्यवाणी प्रकाश कले देवता माने। सहदेव निजर हस्त देखी भविष्य घटना जापारे एवं प्रकाश कले द्वापर युग जा कली युग वर्तमान प्रवेश होई प्रभु अपाणीपाद हो बौधावतार ग्रहण करी संसार अनीति एवं समस्या दर्शन रे केवल मौन हो जगन्नाथ नाम क्षेत्र में विजय हे ये गोटे प्रसंग आसे। दारु ब्रह्म गीतार दारु ब्रह्म पुणी शून्यवाणी निर्देश मिलवर पांडव मैंने समुद्र जल आनी जलंता पिंड को लिभाई देले एवं पिंड को समुद्र रे भसई देले। वरुण राजा ए भासमान पिंड मध्यरे प्रभुंकर स्वरूप दर्शन करी ताकू निज पुर को नहीं जीवा पाई चिंता कले किंतु प्रभुंकर मायारे पिंड तत्क्षणात अंतर्ध्यान हो गला एवं कूल रे गोटे गोपनीय स्थान रे जाई लाखी की रहिला। ये महाप्रभु लीला कौन कम आपण माने प्रभु को दर्शन करुछंती ये लीला एत सहज नुह बहु लीलार लीलामय तेणु कह जाए लीलामय। तापर ये तो जा गोटे जगार लाखी रहिला लाखी रहिला हेला कौन ना बसु नामक शबर नीलवन में शिकार करू करू बांकी मुहाण में पहुँची से पिंड को जोबले दर्शन कले भितर अपूर्व भावांतर सृष्टि है अपोड़ा पिंड जो पिंड आमर गोटे कथा आसे जो पिंड को दर्शन करवा सर्वप्रथमे बसुं भाग्य पिंड होती कौन ना परम ब्रह्म एक कथा जानी से तांकर पूजा अर्चना करने को इच्छा प्रकाश कले किए से बसु शबर किंतु शूद्र हो से किभली देव पूजा करे एक कथा भाभी द्वंद्वे पड़गले। समय रे देवता माने तांको पाखरे पहुंची अपोड़ा भूमि को अर्थ कल्पवट निकट ये पिंड नहीं जाए पूजा करने उपदेश देले। शबर पुणी द्वंद्वे पड़वर निजे भगवान तांको कंठरे विराजित हेले तेणु से अनादि नारायण पिंड को कल्पवट तले थोई पूजा कले। प्रतिदिन से कंदमूल दे प्रभु को पूजा करती एवं भगवान ताकु आनंद रे मध्य ग्रहण करती देखुचंती भक्त मानकु सिंह द्वार रे भक्त माने आनंद मन रे जाउचंती किछि भक्त मध्य प्रत्यावर्तन करुचंती चका आखी चका नयन चका डोळा को आमे देखुचे पतित पावन महाप्रभु।
एक कथा बसु तांकर परिवार वर्ग को मध्य लुचेई रखी थिले। तापरे नीलगिरी रे जने परम विष्णु भक्त राजांकर राजत्व समय आसे जे कि राजत्व कले दक्षिण दिग को जाइतिबा दूत नीलवनस्थ सबरपल्ली रे बसु सबर को साक्षात कले एवं सबर देहरु चुआ चंदन बासना आसुथिबारु सबर अल्प समय पूर्वरु विष्णु पूजा सारी आसीचि बोली से जानी पारिले, स्पष्ट भावरे जानी पारिले। कारण जिए एठी गोटे उदाहरण भल आसी जी महाप्रभु सेवारे रहिब जे ठाकुर घरे पूजा आराधना करिब से बाहरिकी आसिले बेलकु ठाकुर को धूप दीप चंदन अगुरु देइतिबो ता देह भी बासना हबो। सोई जानई जेहु देही जनाई सी मोरी भली हेई जाए। महाप्रभु एक कथा मध्य कहते जे मोर सेवा करी थाए तेणु किछि दिन सेठारे रहिबा परे श्री विष्णु को देखिबा पई सबर को से सानुनय अनुरोध कले। बहु कष्टरे सबर सम्मत होई देव दर्शन करैले किंतु आश्चर्यर कथा प्रभुता हस्तरु से दिन भोग ग्रहण कले नाही। ये दारु ब्रह्म गीतार कथा शून्य रु कहिले जे एणिकी तांकर आउ कंद मूलरे इच्छा नाही अन्य भोग को तांकर इच्छा एति कहि से अंतर्नीत होइगले। दूत जो ब्राह्मण जाइथिले कल्पवट उपरे बसिथिबा काको घुमौथिबा अवस्था रे रोहिणी कुंडरे पड़ी चतुर्भुज हेबा एवं वैकुंठ गमन करिबा दृश्य मध्य देखि पारिले। कहा जाए दारु ब्रह्म गीतारे वर्णना करा जाइछि जे सेही समय रे काको चतुर्भुज प्रसंग जहाँ आपण माने जानिछंती रोहिणी पादुका कुंड रज सिंहमाड़ी बसी अच्छी गज सते किए नेत्र पवित्र होइबो काक पड़ी हला चतुर्भुज जहाँ को कवि सम्राट उपेन्द्र भंज सुंदर भाव कलम मध्य करिछंती सिंधु तटे श्री पुरुषोत्तम क्षेत्र राज साधुजने अचित ही अनेक आश्चर्य से भूमि प्रवेश ब्रह्म हत्या दूर करे साक्षात होइछि कपाल मोचन काक पड़ी चतुर्भुज हवा प्रसंग महाप्रभु सिंह द्वारा आपण माने देखुछन दुई हाथ टेकी देउछन भक्त सीधा प्रसारण मध्यम आपण माने दर्शन करुछन दारु ब्रह्मक ब्रह्म दारु को दारु ब्रह्म गीता तबे दूत ठारु संवाद जेतेबेले दूत एकथा देखिले एवं जाइकी पहुंचिले दूत ठारु संवाद पाइकी बांकी मुहाण रे राजा आसी पहुंचिले एवं प्रभु को स्वप्नादेश अनुजाई सेठारे थिबा एक दारु पिंड को आनी मंदिर निर्माण करी ता भीतर रखिले। षोल दिन परे से मंदिर द्वार खोली देखती तो दारु ब्रह्म चतुर्धा मूर्ति विराजित होती प्रभु छतीसा निजोग तीन धूप एवं पांच अवकाशर व्यवस्था कले। यही भाव में प्रभु भावग्राही दारु ब्रह्म से ही काल नीलाचल पूजा पाई आसुंची बोली दारु ब्रह्म गीतांकर वर्णना आसे। तेरे पांडव पांच भाई आसी श्रीकृष्ण को मृतपिंड को दाह करिबा चंदन काठर खटरे सुहाई जामुनिक तीर्थ को बोही आणवा जरासबर श्रीकृष्ण सहित एक नक्षत्र भाव स्थान पाइबा छ दिन में कृष्ण हस्तपद क्षीण हो आसवा एवं सप्तम दिवस हस्तपद शून्य होगा पर प्रभु बौद्ध मूर्ति धारण करने इत्यादि केतोटी विषय को छाड़देले दारु ब्रह्म गीता ग्रंथकर अन्य विषय गुड़िक स्कंद पुराण रु गृहित एगुड़िक सब दारु ब्रह्म गीतारे नूतन अध्याय सृष्टि करे। कारण काविक कल्पनारे कवि कथारे निजर भावर कथा तेणुक अनेक गुड़े कथार देखिए भावे भणिले जगन्नाथ दास भावे भणिले ये भावर कथा स्कंद पुराण मूर्ति विश्वकर्मा द्वारा गढ़ा जावा कथा अच्छी किंतु दारु ब्रह्म गीतारे चतुर्धा मूर्ति आपे आपे गढ़ाई बोली ये कथा अच्छी सारला महाभारत आख्यानटी आहरी टी जटिल दारु ब्रह्म गीतार आख्यानटी अति सरल तेबे जरा सबर पूर्व जन्मरे अंगद थिला कृष्ण राम थिले एपरी कल्पना सारला दासंकर मौलिक जगन्नाथ दास सारला महाभारत अनुसरण रे अबिकल ए पूर्व जन्म कथा कहिचंती। सारला महाभारत अर्जुन सराहत कृष्ण को छुई नाहंती बोली कहा जाइछ
ଦାରୁବ୍ରହ୍ମ ଗୀତାରେ ଅର୍ଜୁନ କୃଷ୍ଣଙ୍କୁ ଛୁଇଁ ପାଦରୁ ସର ବାହାର କରିଛନ୍ତି ବୋଲି କୁହାଯାଇଛି। ସାରଳା ମହାଭାରତ ଭଳି ଏଥିରେ ଶବରୀ ନାରାୟଣ ସମ୍ପର୍କୀୟ ଦୀର୍ଘ ଉପାଖ୍ୟାନ ମଧ୍ୟ ନାହିଁ। ପ୍ରଭୁଙ୍କ ସେବାରେ ଉଭୟ ଆର୍ଯ୍ୟ ଆଦିବାସୀଙ୍କର ଅଧିକାର ନେଇ ପ୍ରଭୁଙ୍କର ଇଚ୍ଛା ଦାରୁବ୍ରହ୍ମ ଗୀତାରେ ବର୍ଣ୍ଣନା କରାଯାଇ ନାହିଁ। ତେବେ ଦାରୁବ୍ରହ୍ମ ଗୀତାରେ ଅନେକ ମୌଳିକତା ରହିଛି, କାରଣ ଏଥିରେ ମଧ୍ୟ ପୂର୍ବ ସୂରୀମାନଙ୍କ ଠାରୁ ଅନେକ ଉପାଦାନ ଗ୍ରହଣ କରାଯାଇଥିଲେ ମଧ୍ୟ ସେଥିରେ ଅନେକ ବ୍ୟତିକ୍ରମ ମଧ୍ୟ ଅଣାଯାଇଛି। ପୁରୁଷୋତ୍ତମ କ୍ଷେତ୍ରର ମହାତ୍ମ୍ୟ ବର୍ଣ୍ଣନା କରି ଗ୍ରନ୍ଥଟିର ଗୋଟିଏ ମୁଖ୍ୟ ଆଭିମୁଖ୍ୟ ହୋଇ ଉଠିଛି। ଜାମନିକ ତୀର୍ଥ ଆପଣ ଦେଖିବେ, ଅନେକ ଜାମନିକ ତୀର୍ଥ, ଅପଡ଼ା ଭୂଇଁ, କଳ୍ପବଟ, ରୋହିଣୀ କୁଣ୍ଡ, ଭୂଷଣ୍ଡ କାକ, କଣ୍ଡୁ ମୁନି, ସ୍ୱର୍ଗଦ୍ୱାର, ନୀଳବନ, ସମୁଦ୍ର, ବାଙ୍କି ମୁହାଣ, ଏସବୁର ବର୍ଣ୍ଣନା ଏ କାବ୍ୟର ଆକର୍ଷଣୀୟ ଉପାଦାନ ଦାରୁବ୍ରହ୍ମ ଗୀତାରେ। ତେଣୁ ଅନେକ ସ୍ଥଳରେ କବି ଏ କ୍ଷେତ୍ରର ମହାତ୍ମ୍ୟ ବାରମ୍ବାର ବର୍ଣ୍ଣନା କରିଛନ୍ତି। ପୃଥିବୀ ମଧ୍ୟରେ ଶ୍ରେଷ୍ଠ ସ୍ଥାନ ବୋଲି ମଧ୍ୟ ସେ ଦର୍ଶେଇଛନ୍ତି ଦାରୁବ୍ରହ୍ମ ଗୀତାରେ। ଏତେ ସୁନ୍ଦର ଭାବରେ ସେ ବର୍ଣ୍ଣନା କରିଛନ୍ତି, ସେ ସ୍ଥାନ ମହିମା ପ୍ରତ୍ୟକ୍ଷ ବଚନେ କହି ନୋଏ ସଖ୍ୟ, ପୃଥିବୀରେ ସାରସ୍ୱତ ସେହି ସେଥକୁ ଆନ ସମ ନାହିଁ, ଆପଣା ନାମ ତାକୁ ଦେଇ ଆପଣେ ଅଛନ୍ତି ଭି ଆଇ, ନାମ ତା ପୁରୁଷ, ନାମ ତା ପୁରୁଷ ଉତ୍ତମ ସର୍ବକ୍ଷେତ୍ରରୁ ସେ ଉତ୍ତମ। ଅର୍ଥାତ୍ ଏଠି ନାମ ତାର ପୁରୁଷୋତ୍ତମ ଏବଂ ସର୍ବକ୍ଷେତ୍ରରୁ ସେ ହେଉଛି ଉତ୍ତମ। ପୁଣି ଯଦି ଆଉ ଟିକିଏ ଦେଖିବେ ଆପଣ କେତେ ସୁନ୍ଦର ଭାବରେ ସେ ଲେଖିଛନ୍ତି, ଜମନିକ ତୀର୍ଥେ ଚାଲ ଯିବା କୃଷ୍ଣ ପିଣ୍ଡକୁ ଦାହିବା, ସେଠାରେ କୃଷ୍ଣର ଶରୀର ପୁରୁଷୋତ୍ତମ ନାମ ତାର। ଯେତେବେଳେ ନେଇକି ଆସିଲେ ଜାମନିକ ତୀର୍ଥକୁ ଭଗବାନ ଶ୍ରୀକୃଷ୍ଣଙ୍କର ଶରୀରକୁ, ଦକ୍ଷିଣ ମହୋଦଧି ଜାଣ ଏକଶ ଯୋଜନ ଦକ୍ଷିଣ, କୋଟିଏ ତୀର୍ଥ ତ ହିଁ ରୁଣ୍ଡ ସ୍ୱର୍ଗକୁ ଫିଟି ଅଛି ଦାଣ୍ଡ, ସ୍ୱର୍ଗକୁ ଯାହାର ଦାଣ୍ଡ ଫିଟିଛି। ଆମେ ବଡ଼ ଦାଣ୍ଡ ଦେଖୁଛେ ଯେ ସ୍ୱର୍ଗଦ୍ୱାର ପର୍ଯ୍ୟନ୍ତ ଏବଂ ଯେଉଁ ଦାଣ୍ଡର ରାସ୍ତା ସ୍ୱର୍ଗକୁ ଯାଇଛି, ସେ ତୀର୍ଥେ ସ୍ନାନ କରନ୍ତେ ଯମନ ଦଣ୍ଡେ କଦାଚିତେ, ସ୍ୱର୍ଗ ସୁଆର ନାମ ସ୍ୱର୍ଗଦୁଆର ନାମ କହି ଦେବେ ଅଛନ୍ତି ନାମ ଦେଇ, ସ୍ୱର୍ଗଦୁ ସ୍ୱର୍ଗଦ୍ୱାରକୁ ନାହିଁ ଲକ୍ଷ୍ୟ ବିଷ୍ଣୁଙ୍କ ଅଙ୍ଗ ସେ ପ୍ରତ୍ୟକ୍ଷ। ଏଇଠି ଗୋଟିଏ କଥା ଆସିଲା, ସ୍ୱର୍ଗଦ୍ୱାରର ନାମକରଣ ଦାରୁବ୍ରହ୍ମ ଗୀତାରେ ଏହା ହେଉଛି ବିଷ୍ଣୁଙ୍କର ଅଙ୍ଗ। ତେଣୁ ଦାରୁବ୍ରହ୍ମ ଗୀତା ଗ୍ରନ୍ଥରେ ଶ୍ରୀ ଜଗନ୍ନାଥ, ଶ୍ରୀ କୃଷ୍ଣଚନ୍ଦ୍ର, ଶ୍ରୀ ରାମଚନ୍ଦ୍ର ଏବଂ ବୁଦ୍ଧଙ୍କ ମତରେ ଅଭିନ୍ନତା ପ୍ରତିପାଦନ ପାଇଁ ମଧ୍ୟ ଚେଷ୍ଟା କରାଯାଇଛି। ପ୍ରଭୁ କିପରି ବୁଦ୍ଧାବତାର ଗ୍ରହଣ କରିଛନ୍ତି କବି ତାଙ୍କର ପିଣ୍ଡଦାହକାଳୀନ ପରିବର୍ତ୍ତନ ବର୍ଣ୍ଣନାରେ ମଧ୍ୟ ଆଭାସ ଦେଇଛନ୍ତି। କେତେ ସୁନ୍ଦର ଆଭାସ ମଧ୍ୟ ଆପଣମାନେ ଦେଖିବେ, ଷଷ୍ଠ ଦିବସ ଅନ୍ତରେଣ ପାଦ ଯେ ପାଣି ହେଲା କ୍ଷୀଣ, ବୌଦ୍ଧ ରୂପ ହେବା ପାଇଁ ପାଦ ପାଣି ଛାଡ଼ିଲେ ତହିଁ। ବୌଦ୍ଧ ରୂପ ହେବା ପାଇଁ ମହାପ୍ରଭୁ କ'ଣ କଲେ ନା ପାଦ ପାଣି, ଅର୍ଥ ପାଦ ପାଣି ମାନେ ହସ୍ତ ପାଦକୁ ପରିତ୍ୟାଗ କଲେ। ଇଏ ମହାପ୍ରଭୁଙ୍କର ଲୀଳା ଇଏ। ତେଣୁ ପ୍ରଭୁ ଅପାଣିପାଦ, ଯାହାଙ୍କୁ ଉପନିଷଦ କୁହନ୍ତି ଅପାଣିପାଦ ଯବନ ଗ୍ରହିତା, ଏବଂ ମୌନ ବୁଦ୍ଧାବତାର ହେଲେ ମଧ୍ୟ ବୁଦ୍ଧ ମୌନ, ଆର୍ତ୍ତର ଆର୍ତ୍ତି ନାଶନରେ ସେ ହେଉଛନ୍ତି ତତ୍ପର ହେବେ ବୋଲି କବି ମଧ୍ୟ ସେଥିରେ ସୂଚନା ଦେଇଛନ୍ତି। ତେଣୁ ଶ୍ରୀ ଜଗନ୍ନାଥଙ୍କର ଉଦ୍ଭବ ଏବଂ କ୍ରମ ବିକାଶ ତଥା ତାଙ୍କ ସମ୍ପର୍କୀୟ ଗଭୀର ତତ୍ତ୍ୱ ଆମମାନଙ୍କୁ ମଧ୍ୟ ଦାରୁବ୍ରହ୍ମ ଗୀତାରୁ ମିଳେ। ଆଉ ବାସ୍ତବରେ ଆପଣମାନେ ଆଶ୍ଚର୍ଯ୍ୟ ହେବେ, ଯେତେବେଳେ ମହାପ୍ରଭୁ ଆସନ୍ତି ସର୍ବପ୍ରଥମ ଅବସ୍ଥା ତାଙ୍କର ଦାରୁ, ସ୍କନ୍ଦ ପୁରାଣର ବର୍ଣ୍ଣନାରେ ସୁନ୍ଦର ଦାରୁ ପୁଣି ଓଲଟା ଆସିକି ସମୁଦ୍ର କୂଳରେ ବାଙ୍କି ମୁହାଣରେ ଲାଗିବା, ଏକରୁ ଚାରି ହେବା। ଯଦିଓ ଅଷ୍ଟାଦଶ ପୁରାଣ ଭିତରେ ସ୍କନ୍ଦ ପୁରାଣଙ୍କର ଶ୍ଳୋକ ସଂଖ୍ୟା ସବୁଠାରୁ ଅଧିକା, ସବୁଠାରୁ ସ୍କନ୍ଦ ପୁରାଣର ଶ୍ଳୋକ ସଂଖ୍ୟା ଅଧିକା, ଏବଂ ବେଦବ୍ୟାସ ରଚନା କରିବାକୁ ଯାଇ 81,100 ଶ୍ଳୋକ ଭିତରେ ବୈଷ୍ଣବ ଖଣ୍ଡ
ତା ଭିତରେ ପୁରୁଷୋତ୍ତମ ରହସ୍ୟ, ଯାହା ମହାପ୍ରଭୁଙ୍କର କ୍ଷେତ୍ରର କଥା, ପୁରୁଷୋତ୍ତମ କ୍ଷେତ୍ରର କଥା ସେ ବର୍ଣ୍ଣନା କରିଛନ୍ତି। ତେଣୁକରି ଶୈବାଗମ ଭାଗବତ ମଧ୍ୟ ଏପର୍ଯ୍ୟନ୍ତ ଅପ୍ରକାଶିତ ରହିଛି, ଯାହାକି କୃଷ୍ଣ ତତ୍ତ୍ୱମୂଳକ ହେଲେ ମଧ୍ୟ ଶ୍ରୀ ଜଗନ୍ନାଥ ତତ୍ତ୍ୱ ଦୃଷ୍ଟିରୁ ଅତୀବ ଉପାଦେୟ ମଧ୍ୟ ମିଳେ। କାରଣ ଗ୍ରନ୍ଥ ଆରମ୍ଭରେ ଜଗନ୍ନାଥଙ୍କର ବନ୍ଦନା କରି କବି ପ୍ରକାଶ କରିଛନ୍ତି ଯେ ଗୋପୀ ଓ ଗୋପାଳଙ୍କର ଆନନ୍ଦ ସକାଶେ ନୀଳାଦ୍ରି ବିହାରୀଙ୍କର ଏଠାରେ ଆବିର୍ଭାବ। ଭଲ କଥାଟିଏ ଇଏ, ନିତ୍ୟ ଗୋଲକର ଅବତାରୀ ଶ୍ରୀକୃଷ୍ଣ ହେଉଛନ୍ତି ସ୍ୱୟଂ ଶ୍ରୀ ଜଗନ୍ନାଥ। ସେଇଥିପାଇଁ ଭଗବାନ ଜଗନ୍ନାଥ, ଶ୍ରୀରାମ, ଶ୍ରୀକୃଷ୍ଣ ଏମାନଙ୍କ ଭିତରେ ପ୍ରଭେଦ ଦେଖାଯାଏ ନାହିଁ। ଉଦାହରଣ କେତେ ସୁନ୍ଦର ଭାବରେ ଆପଣ ଦେଖିବେ ଶୈବାଗମ ଭାଗବତରେ, ଗୋପୀ ଗୋପାଳଙ୍କର ଅର୍ଥେ ସ୍ୱୟଂ ବିଜୟ ଜଗନ୍ନାଥେ। ଗୋପୀ ଗୋପାଳ, ଗୋପୀ ଗୋପାଳ, ଏଇଠି ଗୋଟିଏ ସୁନ୍ଦର କଥା ଆସିଥାଏ। କୁହାଯାଏ ସେବକ ସମୂହ ମାନଙ୍କୁ ଗୋପୀ ଗୋପାଳ ବୋଲି କୁହାଯାଏ ଜଗନ୍ନାଥଙ୍କ କ୍ଷେତ୍ରରେ, ଏବଂ ନିଜେ ଶ୍ରୀକୃଷ୍ଣ ନିତ୍ୟ ଅବତାରୀ ନୀଳାଦ୍ରି ଶିଖରେ ବିହରି, ନିତ୍ୟ ଅବତାରୀ ନୀଳାଦ୍ରି ଶିଖରରେ ବିହାର କରିବାର କଥା ସେଠୁ ମଧ୍ୟ ଆସେ। ତେଣୁ ଅନେକ ଗୁଡ଼ିଏ କଥା ମହାପ୍ରଭୁଙ୍କୁ ନେଇ ଯେତେବେଳେ ରୋମନ୍ଥନ ସୃଷ୍ଟି କରେ, ସେତେବେଳେ ଜୀବ ଆଉ ଏସବୁକୁ କିଛି ବିଚାର ନ କରି ଏ ପ୍ରଭୁ ତୁ ଲୀଳା ତୋତେ ଅଗୋଚର କାହୁଁ ଜାଣିବେ ନର ଛାର, ତୋ ଲୀଳା ତତେ ହିଁ ଅଗୋଚର, ମୁଁ ବା କ'ଣ ଜାଣିବି। ତେଣୁ ଷୋହଳଟି ଚୌପଦୀ ବିଶିଷ୍ଟ ଯେଉଁ ଗ୍ରନ୍ଥ ଆପଣମାନେ ଦେଖିବେ ଶୈବାଗମ ଭାଗବତ, ଏଥିରେ ଶ୍ରୀ ଜଗନ୍ନାଥ ଏବଂ ଶ୍ରୀକ୍ଷେତ୍ର ସମ୍ବନ୍ଧରେ ବହୁ ତାତ୍ତ୍ୱିକ ଆଲୋଚନା ମଧ୍ୟ ହୋଇଛି। ବ୍ରହ୍ମର ସ୍ୱରୂପ ପ୍ରସଙ୍ଗରେ କବି ଦର୍ଶାଇଛନ୍ତି ଯେ ଶିଷ୍ୟ, ଗୁରୁ ଓ ଶ୍ରୀ ଜଗନ୍ନାଥ ହେଉଛନ୍ତି ଅଭିନ୍ନ। ବାସ୍ତବରେ ଆପଣ ସନ୍ଥ ଜଗନ୍ନାଥ ଦାସଙ୍କର ଭାଷାରେ ଦେଖିବେ ଯାହା ସେ ଦର୍ଶାଇଛନ୍ତି, ମୋତେ ତୁ ସେବ ଗୁରୁ ପ୍ରାୟ ମୋଠାରୁ ଗୁରୁ ଭିନ୍ନ ନୋହେ। ଶିଷ୍ୟ, ଗୁରୁ ଏବଂ ମହାପ୍ରଭୁ ବା ଶ୍ରୀ ଜଗନ୍ନାଥ, ଇଏ ଅଭିନ୍ନ। ଏକ ଅଭିନ୍ନ ତତ୍ତ୍ୱକୁ ବୁଝିପାରିଲେ ଭକ୍ତିଭାବର ଉଦୟ ହେବ ଏବଂ ଭକ୍ତିର ଉଦୟରେ ମୁକ୍ତିର ପଥ ସୁଗମ ହେବ। ଏଠାରେ ଭକ୍ତି ଏବଂ ମୁକ୍ତି ଇଏ ଅଭିନ୍ନ ହୋଇଯିବ। ତେଣୁକରି ସୁନ୍ଦର ପଙ୍କ୍ତି ମଧ୍ୟ ସେ ଦେଇଛନ୍ତି, ଶିଷ୍ୟ ଗୁରୁ ଜଗନ୍ନାଥ ତ୍ରିବିଧ ଅଗମ୍ୟ ପଥ, ଏ ତିନି ଏକତ୍ଵ କରି ଭଜିବୁ ତୁହି, ତେବେ ସେ ଭକତି ଭାବ ମୁକତି କରିବ ଠାବ, ଭକ୍ତି ମୁକ୍ତି ଦୁଇ କଥା ଏକତ୍ଵ ହୋଇ। ଭକ୍ତି ଥିଲେ ମୁକ୍ତି ନିଶ୍ଚିତ, ଏ ଦର୍ଶନ ଆମେମାନେ ପାଇପାରିବା। ତେଣୁ ଏଠାରେ ଅନେକ ଗୁଡ଼ିଏ କଥାରେ ଶ୍ରୀ ଜଗନ୍ନାଥଙ୍କୁ ଅବତାରୀ ଭାବରେ ଦେଖିଛନ୍ତି। ତେଣୁ ସେ ହେଉଛନ୍ତି ପୂର୍ଣ୍ଣାବତାର ଏବଂ ଦେବତାମାନେ ହେଉଛନ୍ତି ଅଂଶାବତାର। କେମିତି ନା, ମହାନିତ୍ୟ ଶିରେ ପ୍ରକାଶୀ ଅବତାର ଯେତେ ତାଙ୍କର ଅଂଶୀ। ଇଏ ଯେତେ ଅବତାର ଆସିଛନ୍ତି ମହାପ୍ରଭୁଙ୍କର, ଇଏ ସମସ୍ତେ କ'ଣ ନା କେବଳ ଅଂଶୀ, ଅର୍ଥ ମହାପ୍ରଭୁ ନିଜେ ସମସ୍ତଙ୍କୁ ସୃଷ୍ଟି କରିଛନ୍ତି, ସମସ୍ତଙ୍କୁ। ବ୍ରହ୍ମାଙ୍କ ସୃଷ୍ଟି ଅର୍ଥ ବ୍ରହ୍ମାଙ୍କୁ ସୃଷ୍ଟି କରିବା। ଏବଂ ଆହୁରି ଗୋଟିଏ କଥାରେ ଦେଖିଲେ ଉଦାହରଣ ଆମ ପାଖରେ କେମିତି ଆସିବ ନା, ଜଗନ୍ନାଥ ବଳଭଦ୍ର ସୁଭଦ୍ରା ସୁଦର୍ଶନ ଏ ଚାରି ଜଣ ଯାକ ମଧ୍ୟ ଏକ। ଇଏ ଗୋଟିଏ ନୂତନତ୍ଵ ଆଣିଥାଏ। ରତ୍ନ ସିଂହାସନରେ ସପ୍ତଧା ମୂର୍ତ୍ତି ଆପଣମାନେ ଦେଖୁଛନ୍ତି, କିନ୍ତୁ ବିଶେଷ ଭାବରେ କହିବାକୁ ଗଲେ ଇଏ ଚାରି ଜଣ ଯାକ ହିଁ ଗୋଟିଏ। କାହିଁକି ଗୋଟିଏ ନା, ଅନେକ ଗୁଡ଼ିଏ କଥାରେ ଯେତେବେଳେ ସ୍ନାନ ପୂର୍ଣ୍ଣିମାରେ ମହାପ୍ରଭୁ ଯାଆନ୍ତି, ସ୍ନାନ ପାଇଁକି ଗୋଟିଏ କଥା ଆସିଥାଏ, ବୈଶାଖ ଶୁକ୍ଳ ଏକାଦଶୀରେ ମହାପ୍ରଭୁଙ୍କର ବିବାହ ଆସିଥାଏ, ରୁକ୍ମିଣୀ ବିବାହ, ନା ଜ୍ୟେଷ୍ଠ ଶୁକ୍ଳ ଏକାଦଶୀରେ, ଜ୍ୟେଷ୍ଠ ଶୁକ୍ଳ ଏକାଦଶୀରେ ରୁକ୍ମିଣୀ ବିବାହ। ରୁକ୍ମିଣୀ ବିବାହ ପରେ କ'ଣ ହୁଏ, ଜ୍ୟେଷ୍ଠ ଶୁକ୍ଳ ଷଷ୍ଠୀରେ ଶଙ୍କରଙ୍କ ବିବାହ, ଶୀତଳ ଷଷ୍ଠୀ, ତା ପାଞ୍ଚ ଦିନ ପରେ ମହାପ୍ରଭୁଙ୍କର ଭଗବାନ ଶ୍ରୀକୃଷ୍ଣଙ୍କର ବିବାହ। ଯେତେବେଳେ ବିବାହ ଉତ୍ସବ ପାଳନ ହୁଏ, ଚତୁର୍ଥୀ ହୋମ ଏବଂ
ସ୍ନାନର ଆବଶ୍ୟକତା ପଡ଼ିଥାଏ। ତେଣୁକରି ମହାପ୍ରଭୁ ସ୍ନାନ ମଣ୍ଡପରେ ସ୍ନାନ କରନ୍ତି, କାରଣ ବିବାହ ପୂର୍ବରୁ ଚତୁର୍ଥୀ ଅମର କଥା ଆସିଛି। କିନ୍ତୁ ଏଇଠି ଗୋଟିଏ କଥା ଆପଣମାନେ ଦେଖିବେ, ଯଦି ଜଗନ୍ନାଥ ମହାପ୍ରଭୁ ସ୍ନାନ କରିବାକୁ ଯିବେ ତାହେଲେ ଏଠାରେ ବଳଭଦ୍ର ସୁଭଦ୍ରା ସୁଦର୍ଶନଙ୍କର ଆବଶ୍ୟକ କ'ଣ? ନା ନାଇଁ, ଏଠାରେ ଆବଶ୍ୟକତା କ'ଣ? କିନ୍ତୁ ଏଇଠି କବି ସୁନ୍ଦର ବର୍ଣ୍ଣନାଟି କଲେ, ଏକ ଏବ ଜଗନ୍ନାଥ ମହାପ୍ରଭୁ ଏକୈବ ନାଥ ପରମେଶ୍ୱରସ୍ୟ ଭିନ୍ନା ଭବନ୍ତି ଉପଯୋଗ କାଳେ ଭୋଗେ ଭବାନୀ ପୁରୁଷେ ସୁବିଷ୍ଣୁ କୋପେ ଚ କାଳୀ ସମରେ ଚ ଦୁର୍ଗା। କେତେ ସୁନ୍ଦର ରୂପରେ ମହାପ୍ରଭୁଙ୍କୁ ଆମେ ଦର୍ଶନ କରୁଛେ। ସେ ନିଜେ ଏକ, ଏକରୁ ଅନେକ ହେବା ତାଙ୍କଠାରୁ ଶିଖ, ଅନେକରୁ ଏକ ହେବା ତାଙ୍କଠାରୁ ଶିଖ। ବ୍ରହ୍ମରେ ଦାରୁ ସଂଯୋଜନା ଏବଂ ଦାରୁରେ ବ୍ରହ୍ମ ସଂଯୋଜନା, ଅର୍ଥାତ୍ ଦାରୁ ଯେତେବେଳେ ସୁନା କୁରାଡ଼ି, ରୂପା କୁରାଡ଼ି, ଲୁହା କୁରାଡ଼ି, ଦାରୁ ଯେତେବେଳେ ଅନ୍ୱେଷଣ କରାଯାଏ ନବକଳେବର ସମୟରେ, ବିଧି ତ ଅନେକ ରହିଛି, କାକଟପୁର ମା ମଙ୍ଗଳାଙ୍କ ପାଖକୁ ଯିବା, ସ୍ୱପ୍ନାବତୀ ମନ୍ତ୍ର ପାଠ, ପୁଣି ଯେତେବେଳେ ସେଠାରୁ ଦାରୁ ଚୟନ ଏବଂ ସର୍ବପ୍ରଥମେ ସୁବର୍ଣ୍ଣ କୁରାଡ଼ି ସ୍ପର୍ଶ ଏବଂ ଚକ୍ରରାଜ ସୁଦର୍ଶନଙ୍କ ଦ୍ୱାରା ଯାହା ଦାରୁ ଛେଦନ, ଅର୍ଥ କ'ଣ ନା ସୁବର୍ଣ୍ଣ କୁରାଡ଼ି ସ୍ପର୍ଶ, ବ୍ରାହ୍ମଣଙ୍କର ଦର୍ଶନ ବିଦ୍ୟାପତିଙ୍କ ହାତରେ, ତାପରେ ରାଜାଙ୍କ ହାତରେ ଆସିଗଲା କ'ଣ ନା ରୌପ୍ୟ କୁରାଡ଼ି, ଶେଷକୁ ବିଶ୍ୱକର୍ମାଙ୍କ ହାତରେ ଲୌହ କୁରାଡ଼ି। ଇଏ ସମସ୍ତେ ଚକ୍ରବତ କାର୍ଯ୍ୟ କରିଥାନ୍ତି ଏବଂ ମହାପ୍ରଭୁଙ୍କର ଦାରୁକୁ ସେଇଠି ପୂଜା କରି ଆରାଧନା କରି ତତ୍କାଳୀନ ସମୟରେ ମହାପ୍ରଭୁଙ୍କୁ ନେଇକି ଆସିଥାନ୍ତି। ଯେତେବେଳେ ଆମେମାନେ ସମସ୍ତେ ଦେଖିଛେ ଯେ ଦାରୁ ବ୍ରହ୍ମ ଦାରୁ ଯାଉଛନ୍ତି, ଅର୍ଥ ସେଠି ବ୍ରହ୍ମ ସଂସ୍ଥାପନା କରାଯାଇନାହାନ୍ତି, କିନ୍ତୁ ସେତେବେଳେ କ'ଣ ନା ଦାରୁ ବ୍ରହ୍ମ। ତାପରେ ଯେତେବେଳେ ଆସିଗଲେ କେଉଁଠିକି ନା ମହାପ୍ରଭୁଙ୍କର ଆଉ ଆସିବେ, ପୁଣି ଆଙ୍କର ଓଲଟା ନୀତି କ'ଣ ନା ଆସିବେ ଉତ୍ତର ଦ୍ୱାର ବାଟେ, ଉତ୍ତର ଦ୍ୱାର ବାଟେ ଯିବେ। ଆମେ ସମସ୍ତେ ପୂର୍ବ ଦ୍ୱାର ବାଟେ ଯାଉଛେ, ଉତ୍ତର ଦ୍ୱାର ବାଟେ ବାହାରୁଛେ, ବା ଦକ୍ଷିଣ ଦ୍ୱାର ବାଟେ ବାହାରୁଛେ, ବା ପଶ୍ଚିମ ଦ୍ୱାର ବାଟେ ବାହାରୁଛେ, କିନ୍ତୁ ମହାପ୍ରଭୁଙ୍କର ଦାରୁ ଶଗଡ଼ି ଯେତେବେଳେ ଯିବ, ଶଗଡ଼ିରେ ଆସିବେ କେଉଁ ବାଟେ ନା ଉତ୍ତର ଦ୍ୱାର ବାଟେ, ସିଧା ଯାଇ କୋଇଲି ବୈକୁଣ୍ଠରେ, କୈବଲ୍ୟ ବୈକୁଣ୍ଠ, କୈବଲ୍ୟ ବୈକୁଣ୍ଠ ପୁଣି କ'ଣ ନା ଯେଉଁଠି ସେ ସମାଧି ନିଅନ୍ତି। ଗୋଟେ ଆଶ୍ଚର୍ଯ୍ୟ କଥା ନୁହଁ, ନିଜେ ଯେଉଁ ଜାଗାରେ ଗଠନ ହୁଅନ୍ତି ସେଇ ଜାଗାରେ ତାଙ୍କର ସମାଧି, ଯାହାକୁ ସମାଧି ସ୍ଥଳ ବୋଲି କୁହାଯାଏ। ଆପଣ ଦେଖିବେ ଯେଉଁ ଜାଗାରେ ମହାପ୍ରଭୁ ଶରୀର ତ୍ୟାଗ କରନ୍ତି ସେଇ ଜାଗାରେ ହିଁ ସେ ଗଠନ ହୋଇଥାନ୍ତି। ସାତ ଦିନ ଧରି ଯଜ୍ଞ ତାରି ଭିତରେ କୈବଲ୍ୟ ବୈକୁଣ୍ଠରେ, ଇଏ ମହାପ୍ରଭୁଙ୍କର ବିଚିତ୍ର ଲୀଳା। ଆଉ ଯେତେବେଳେ ମହାପ୍ରଭୁ ରତ୍ନ ସିଂହାସନ ଆରୋହଣ କରନ୍ତି ସେତେବେଳେ ଆମେ ସମସ୍ତେ ଜାଣିଛେ, ନୀଳାଦ୍ରୁ ଶଙ୍ଖ ମଧ୍ୟ ସତଦଳ କମଲେ, କିନ୍ତୁ ଶେଷକୁ ଗୋଟିଏ କଥା ଆମେ କହିବା, ବ୍ରହ୍ମ ଦାରୁ ଭଜେ ହମ୍, ନୀଳାଦ୍ରୁ ସତଦଳେ ସତଦଳ କମଲେ ରତ୍ନ ସିଂହାସନସ୍ଥମ ସର୍ବାଲଙ୍କାର ୟୁତ ନବଘନ ରୁଚିରମ ସଂୟୁକ୍ତମ ଚ ଚାଗ୍ରଜେନ ଭଦ୍ରାୟା ବାମ ଭାଗେ ରଥଚରଣ ୟୁତମ ବ୍ରହ୍ମରୁନ୍ଦ୍ରେ ରୁଦ୍ରେନ୍ଦ୍ର ବନ୍ଦ୍ୟମ ଦେବାନାଂ ସାରମିଶମ ସ୍ୱଜନ ପରିବ୍ରତମ ଦାରୁ ବ୍ରହ୍ମ ଭଜେହମ୍। ଏଠି ବ୍ରହ୍ମ ଦାରୁ, ଦାରୁରେ ବ୍ରହ୍ମ, ବ୍ରହ୍ମରେ ଦାରୁ। ମହାପ୍ରଭୁ କେତେ ସୁନ୍ଦର ସୁନ୍ଦର ପୁଷ୍ପ ସବୁ ଲାଗି ହେଇଛନ୍ତି, ତା ଭିତରେ ମଧ୍ୟ କେଉଁଠି ନା କେଉଁଠି କମଳ ପୁଷ୍ପର ସୌନ୍ଦର୍ଯ୍ୟମୟ ଆମକୁ ଦେଖାଯାଆନ୍ତି, କାରଣ ଆଜି ବିଭିନ୍ନ ସମୟରେ ଅର୍ଥାତ୍ ଅନେକ ସମୟ ପର୍ଯ୍ୟନ୍ତ ଆଜି ପଦ୍ମ ପୁଷ୍ପରେ ମହାପ୍ରଭୁ ଆଚ୍ଛାଦିତ ଥିଲେ। ତେଣୁ ଏକମାତ୍ର ମହାପ୍ରଭୁ ଘଟ ପରିବର୍ତ୍ତନ ବା ଯେତେବେଳେ ଦାରୁରେ ବ୍ରହ୍ମଙ୍କୁ ସଂସ୍ଥାପନ କରିବା, ଦାରୁ ବିଗ୍ରହ ପ୍ରତିଷ୍ଠିତ ହେବା, 84 ଜବରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଅବୟବ, 84 ଜବ, ଜବ ମାପ, ଏଠାରେ କୌଣସି ଇଞ୍ଚି ଟେପ୍ ଫିତା ପକାଇ ମାପନ୍ତିନି ମହାପ୍ରଭୁଙ୍କ ମୂର୍ତ୍ତି ଗଠନ ବେଳେ, 84 ଜବ ବିଶ୍ୱକର୍ମା କାରିଗରଙ୍କ ହାତରେ, ଆଙ୍ଗୁଠି ମାପ 84 ଜବ। କାହିଁକି ନା 84 ନର୍କରୁ ଉଦ୍ଧାର ପାଇବା ପାଇଁ ଇଏ 84 ଜବର ଠାକୁରଙ୍କୁ ଦେଖିଦେଲା ପରେ 84 ନର୍କର ଚିନ୍ତା ହିଁ ନଥାଏ, 84 ନର୍କ ଆପେ ଆପେ ଆଡ଼େଇ ଯାଇଥାଏ। ଯାହା ଗଙ୍ଗା 84 କାଠି ଗଭୀର,
ମହାପ୍ରଭୁ ଗଣେଶ ରୂପ ସେଇଥିପାଇଁ ଧାରଣ କରନ୍ତି। ଏବଂ ଯାହା କୁହାଯାଏ ଲିହି କାଠିଏ ପଢ଼ିଲେ ଗଣେଶ୍ୱର, ବେଦ ବିଦ୍ୟାରେ ଜିଣିଲେ ତିନି ପୁର। କାଠିକର ପାଠ, ତାଙ୍କ କଥା କହିବା କାଠିକର ପାଠ। ତେଣୁ ମହାପ୍ରଭୁଙ୍କର ଦର୍ଶନକୁ ଯେତେବେଳେ ଜୀବ ମନ ଭିତରେ ନେଇ ଆସିଥାଏ ଯେ ମୁଁ କେବଳ ମହାପ୍ରଭୁଙ୍କୁ ଦର୍ଶନ କରିବି, ସେତେବେଳେ ତାର ଆଉ କୌଣସି ପ୍ରକାର କିଛି ଆବଶ୍ୟକ ନଥାଏ ଏବଂ ସେ ଅନ୍ୟ କିଛି ଚିନ୍ତା ମଧ୍ୟ କରେ ହିଁ ନାହିଁ। କାହିଁକି କରେ ନାହିଁ ନା, ସେ ଏତିକି ଜାଣିଛି ମୁଁ କେବଳ ମହାପ୍ରଭୁଙ୍କୁ ଦର୍ଶନ କରିବି। ତାକୁ ଆପଣ ଯେତେ ପ୍ରକାର କୁହନ୍ତୁ, ଯାହା ବି କୁହନ୍ତୁ, ସେ କିଛି ଶୁଣିବନି, ହାତ ଟେକିଦେବ। ତେଣୁ ମହାପ୍ରଭୁଙ୍କ ଦର୍ଶନରେ ଏକ କଥା, ଗୋଟିଏ କଥା ସେ କେବଳ କହିଛନ୍ତି, ମୁଁ ହେଉଛି ସଂସାରର, ଏ ସଂସାରକର ନିୟନ୍ତ୍ରକ, ଆଉ ଏ ସଂସାର ହେଉଛି ଏକ ବିଦ୍ୟାଳୟ। ଆମକୁ ଛଅଟି ବିଷୟରେ ପାଠ ପଢ଼ାଯାଉଛି। ବିଷୟଗୁଡ଼ିକ କ'ଣ ନା, କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ। ଭଗବାନ କହୁଛନ୍ତି, ଯିଏ 100ରୁ 100 ନମ୍ବରର କି ପାସ୍ କରିବ ସିଏ ମୋ ପାଖକୁ ଆସିପାରିବ। ଆଉ ଏ ସଂସାର ରୂପକ ବିଦ୍ୟାଳୟର ପରୀକ୍ଷାରେ କେହି କାହା ସହିତ ପ୍ରତିଯୋଗିତା ମଧ୍ୟ କରିପାରନ୍ତି ନାହିଁ, କାରଣ ପ୍ରତ୍ୟେକଙ୍କର ପ୍ରଶ୍ନପତ୍ର ଅଲଗା ଅଲଗା। ଏଠି ଆଉ କପି ବି କରିପାରିବିନି, ଭାଇ ତୁ କ'ଣ ଲେଖିଛୁ ମୋତେ ଟିକେ ଦେଖାଇଦେଲୁ, ସମସ୍ତ ପ୍ରଶ୍ନପତ୍ର ଅଲଗା, ଆଉ ଲେଖିବ କ'ଣ। ତେଣୁ ଯେଉଁମାନେ ଶତକଡ଼ା 80-90 ଭାଗ କ୍ରମାଙ୍କ ରଖନ୍ତି ସେମାନଙ୍କୁ ସଂସାରରେ ସାଧୁ, ମୁନି, ଋଷି ଭାବରେ ଗଣନା କରାଯାଏ। ଲୋକମାନେ ସେମାନଙ୍କ ପାଖକୁ ଯାଆନ୍ତି ଏବଂ ସେ ଏତେ ନମ୍ବର କେମିତି ରଖିଲେ ସେଇ ଉପାୟଟି ଜାଣିବା ପାଇଁ ତାଙ୍କର ଶିଷ୍ୟ ହୋଇଯାଆନ୍ତି। ସେମାନଙ୍କୁ ସଂସାରରେ ଶିକ୍ଷକ ବା ଗୁରୁ ବୋଲି କୁହାଯାଏ। କଥା କଥାରେ ଲୋକମାନେ କୁହନ୍ତି କ'ଣ, ଗୁରୁ ନଥାଇ ସଦ ଜ୍ଞାନ କାହୁଁ ତୁ ପାଇବୁ ଅର୍ଜୁନ। ତେବେ ଏ କଥା ସତ୍ୟ ଯେ ଗୁରୁ ବିନା ଜଣେ ସଦ୍ ଜ୍ଞାନ ପ୍ରାପ୍ତ ହୋଇପାରିବ ନାହିଁ। ତେଣୁ ମହାପ୍ରଭୁ ଏଠି ଦାରୁ ବ୍ରହ୍ମ ଗୀତାରେ ସୁନ୍ଦର କଥାର ଉଦାହରଣ ଦେଇଥାନ୍ତି ଯେ ବାସ୍ତବରେ ଶିଷ୍ୟ, ଗୁରୁ ଏବଂ ମହାପ୍ରଭୁ ଉଭୟେ ଏକ, ଉଭୟେ ଅଭିନ୍ନ। ତେଣୁ ଏ ଉଭୟ ଅଭିନ୍ନ ଭିତରେ ମହାପ୍ରଭୁ କେବଳ ସମସ୍ତଙ୍କୁ ସମଭାବାପନ୍ନ ଦୃଷ୍ଟିରେ ଦେଖୁଥିବାରୁ, ମହାପ୍ରଭୁ ଯେତେବେଳେ ଯେଉଁଠି ବସିଥାନ୍ତି, ଆପଣ ସିଂହାସନରେ ବସିଛନ୍ତି ଦେଖୁଛନ୍ତି, ଆପଣ ରଥ ଉପରେ ବସୁଥିବାର ଦେଖୁଥିବେ, କିନ୍ତୁ ଯେତେବେଳେ ଆପଣ ଦେଖିବେ ମହାପ୍ରଭୁଙ୍କୁ, ସେଇ ଗୋଟିଏ ଦୃଷ୍ଟି ପଡ଼ିବ ଯେ ମହାପ୍ରଭୁ ମୋତେ ଦେଖୁଛନ୍ତି। ଯିଏ ଯେଉଁପଟେ ଥାଆନ୍ତୁ ସେ ଗଠନଶୈଳୀ ଏମିତି, ଆପଣ ଯେମିତି ବି ଦେଖିବେ କିଏ କଣରେ ଠିଆ ହେଇଛି ସିଏ କହୁଛି ମୁଁ ମହାପ୍ରଭୁଙ୍କୁ ଦେଖିଦେଲି। କାରଣ ଏଠି ଗୋଟିଏ କଥା, ସମସ୍ତେ ମହାପ୍ରଭୁଙ୍କୁ ଦେଖିବା ବାହୁଲ୍ୟ, ମହାପ୍ରଭୁ ସମସ୍ତଙ୍କୁ ଦେଖିଥାନ୍ତି। ତେଣୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରୀତି, ନୀତି, ପ୍ରୀତି, ସମ୍ପ୍ରୀତିରେ ଜୀବନରେ କେବଳ ଆଉ କିଛି ଚିନ୍ତା ପଡ଼େ ନାହିଁ, କେବଳ ଗୋଟିଏ ଚିନ୍ତା ଥାଏ, ଯାହା ବି କର୍ମ କରୁନା କାହିଁକି ଭକ୍ତ ହାତ ଉଠାଇ ଦେଇଥାଏ, ସେ କେବଳ ଗୋଟିଏ କଥା କହିଥାଏ ଯେ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। କାରଣ ସେ ଆଉ କିଛି ତା ପାଖରେ ନଥାଏ, କେବଳ ଜଗନ୍ନାଥ ମହାପ୍ରଭୁଙ୍କର ନାମଟିକୁ ଉଚ୍ଚାରଣ କରି ସେ ତାର ସମସ୍ତ କିଛି ମହାପ୍ରଭୁଙ୍କ ନିକଟରେ ସମର୍ପଣ କରିଦେଇଥାଏ। ଆଉ ମହାପ୍ରଭୁ ମଧ୍ୟ ଚାହିଁ ରହିଥାନ୍ତି ତାର ସମସ୍ତ ଦୁଃଖ କ୍ଲେଶ ହରଣ କରି ନେବା ପାଇଁ। ତେଣୁକରି ଚୈତନ୍ୟ ମହାପ୍ରଭୁ ଏକ ଶ୍ରେଷ୍ଠ ମହାମନ୍ତ୍ର ପ୍ରଦାନ କରିଦେଇଗଲେ, ଯାହା ଚୈତନ୍ୟଙ୍କ ପଥ ବୋଲି କୁହାଯାଏ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ତେବେ ଏଇ ସିଧା ପ୍ରସାରଣକୁ ଆଗକୁ ଆଗେଇ ନେବା ପାଇଁ ଅନୁରୋଧ କରିବି। ଆମ ଗହଣରେ ଅଛନ୍ତି ପଣ୍ଡିତ ସୌମ୍ୟ ରଞ୍ଜନ ପଣ୍ଡା, ଏ ସିଧା ପ୍ରସାରଣକୁ ସେ ଆଗକୁ ଆଗେଇ ନେବେ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।